ନଦୀର ମହାମିଛ। ଖରାଦିନ ଶୁଖିଲା, ବର୍ଷା ଦିନେ ବନ୍ୟା। 53% ବର୍ଷା ଜଳ ମିଶି ଯାଉଛି ବଙ୍ଗୋପସାଗରରେ। ଛତିଶଗଡ଼ ବେଆଇନ ବନ୍ଧ ବାନ୍ଧି ପାଣି ରଖୁଛି। ଓଡ଼ିଶା ଆଇନ ଅନୁସାରେ ବି ବାନ୍ଧି ପାରିଲାନି ବନ୍ଧ। କୁଆଡ଼େ ଗଲା 2018ରେ ସରକାର ଘୋଷଣା କରିଥିବା 7 ବ୍ୟାରେଜ। ମହାନଦୀରେ ବନ୍ୟା ଆଶଙ୍କା, ଭୟ ଓ ଆଶଙ୍କା ଭିତରେ ନଦୀ କୁଳିଆ ଲୋକେ। ପୁଣି ବନ୍ୟା ବିଭୀଷିକାକୁ ନେଇ ବଢ଼ୁଛି ଚିନ୍ତା। ସେପଟେ ପୁଣି ଥରେ ମହାନଦୀରେ ବ୍ୟାରେଜ ନିର୍ମାଣରେ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଉଠିଛି ପ୍ରଶ୍ନ। 2018ରେ ମହାନଦୀର ଗୋଧନେଶ୍ୱର, ଦେଓଗାଁ, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳି ଭଳି 7 ସ୍ଥାନରେ ବ୍ୟାରେଜ ନିର୍ମାଣ କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। 3,03,000 ହେକ୍ଟର ଆମର ଅଛି ଡେଲ୍ଟା ଷ୍ଟେଜ୍ 1 ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5 ଆମେ ଆଇଡେଣ୍ଟିଫାଏ କରୁଛୁ। ଏବେ ଆଉ 2 ଆମେ ଆରମ୍ଭ 7 ଆମେ ପୋଟେନ୍ସିଆଲ ସାଇଟ ଆଇଡେଣ୍ଟିଫାଏ କରିକି ତାର ଆମେ ଏହି 7 ସ୍ଥାନରେ ଅର୍ଗସ କରିଥିଲା ରିଆଲିଟି ଚେକ୍। ମହାନଦୀର ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା 7 ବ୍ୟାରେଜ ମଧ୍ୟରୁ ଏ ଦେଓଗାଁରେ ଗୋଟିଏ ବ୍ୟାରେଜ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ଯାଏ କେବଳ ସରକାର ଘୋଷଣା କଲେ ନା ବ୍ୟାରେଜ ନିର୍ମାଣ କରିପାରିଲେ। 7 ବ୍ୟାରେଜରୁ ଗୋଟିଏର ବି କାମ ଆରମ୍ଭ ହୋଇପାରିଲାନି। ଇଏ ହେଉଛି ସେଇ ଗୋଧନେଶ୍ୱର ଯେଉଁଠି 2018 ମସିହା ମେ 12 ତାରିଖରେ ଜଳସମ୍ପଦ ମନ୍ତ୍ରୀ ଓ ସଚିବ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଥିଲେ ଯେ ଏଠାରେ ବ୍ୟାରେଜ ନିର୍ମାଣ କରାଯିବ, କିନ୍ତୁ ବର୍ତ୍ତମାନ ବି ଯଥା ପୂର୍ବମ ତଥା ପରମ। ମହାନଦୀ ପ୍ରତିଶ୍ରୁତି ପାଲଟିଗଲା କେବଳ ପ୍ରତାରଣା। ବୌଦ୍ଧ ଜିଲ୍ଲାର ଖଇରମାଲ ସମେତ ରାଜ୍ୟର 7 ସ୍ଥାନରେ ବ୍ୟାରେଜ ନିର୍ମାଣ କରି ମହାନଦୀର ପାଣିକୁ ଅଟକାଇ ଖରାଦିନ କାମରେ ଲଗାଇବାର ଲକ୍ଷ୍ୟ ଥିଲା, କିନ୍ତୁ ଯୋଜନା ଯୋଜନାରେ ସୀମିତ ରହିଯାଇଛି। ମହାନଦୀକୁ ମା କହି ସାବତ ମାର ବ୍ୟବହାର କଲେ ସରକାର। ମଣିଭଦ୍ର ଠାରେ ବୋହି ଯାଇଥିବା ଏହି ମହାନଦୀରେ ବ୍ୟାରେଜ ନିର୍ମାଣ ପାଇଁ 2018 ମସିହାରେ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟ ସରକାର। ତେବେ ଏହି ପ୍ରତିଶ୍ରୁତିକୁ 5 ପୁରିଥିଲେ ବି ଏପର୍ଯ୍ୟନ୍ତ ଏ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ଅଟକି ରହିଛି। 53% ବର୍ଷା ଜଳ ଯାଇ ମିଶି ଯାଉଛି ବଙ୍ଗୋପସାଗରରେ। ମହାନଦୀ ପାଇଁ ଖୋଦ ରାଜ୍ୟ ସରକାର ତିଆରି କରିଥିଲେ ମାଷ୍ଟର ପ୍ଲାନ। ବିଭିନ୍ନ ସ୍ଥାନରେ 7 ବ୍ୟାରେଜ କରିବା ପାଇଁ ତିଆରି କରିଥିଲେ ବ୍ଲୁ ପ୍ରିଣ୍ଟ। ହେଲେ ବ୍ୟାରେଜ ତ ନିର୍ମାଣ ହେବ ଦୂର କଥା, ତାହା ବର୍ତ୍ତମାନ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଥିବା ବେଳେ ଫାଇଲ ତଳେ ମଧ୍ୟ ଚାପି ହୋଇ ରହିଯାଇଛି। ବର୍ଷା ଦିନେ ମହାନଦୀ ଜଳକୁ ସଂରକ୍ଷଣ କରାଯିବ, ସରକାର ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଥିଲେ ସୁଦ୍ଧା ତାହା ବର୍ତ୍ତମାନ କାଗଜ କଲମରେ ସୀମିତ ରହିଯାଇଛି। ଜଳକୁ ସଂରକ୍ଷଣ କରାଯିବ ଏବଂ ତାହାକୁ ଖରାଦିନେ ବ୍ୟବହାର କରାଯିବ, କିନ୍ତୁ ଯୋଜନା କାଗଜ କଲମରେ ସୀମିତ ରହିଯାଇଛି। ତେବେ 5 ପରେ ବି କାମ ଆରମ୍ଭ ହୋଇପାରିଲାନି। ଏବେ ସରକାର କହିଲେଣି ମହାନଦୀ ଅବବାହିକାରେ ଖଇରମାଳ, ଗୋଧନେଶ୍ୱର ଓ କପାସିରାରେ ବ୍ୟାରେଜ ନିର୍ମାଣ ନୁହେଁ, ଖଇରମାଳ ଗୋଧନେଶ୍ୱର କେବଳ ଇନ୍ଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣ ପାଇଁ ଯୋଜନା ରହିଛି, ଯାହାକୁ ନେଇ ସେତେବେଳେ ଅସନ୍ତୋଷ ପ୍ରକାଶ କରିଥିଲେ ଖୋଦ ଶାସକ ଦଳର ବିଧାୟକ ପଦ୍ମନାଭ ବେହେରା। ବର୍ଷା ଦିନେ ମଧ୍ୟ ଗେଟ୍ ବନ୍ଦ ହୋଇଗଲେ ମହାନଦୀରେ ପାଣି ଆସୁନାହିଁ, ତେଣୁ ତୁରନ୍ତ ଯଥାଶୀଘ୍ର ଇନ୍ଷ୍ଟ୍ରିମ୍ ଷ୍ଟୋରେଜ ସିଷ୍ଟମ କଲେ ହିଁ ଏ ମେଗା ପାଇପ୍ ୱାଟର ସପ୍ଲାଇ କୁହନ୍ତୁ କି ମେଗା ପାଇପ୍ ପିଇବା ପାଣି ପାଇଁ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି ତାର ସେ କାର୍ଯ୍ୟକାରିତା। ସରକାରଙ୍କ ବ୍ୟାରେଜ ମାଷ୍ଟର ପ୍ଲାନ ଶୀତଳ ଭଣ୍ଡାରରେ ବଡ଼ ପ୍ରଶ୍ନ, ମହାନଦୀକୁ ମା କହି ଛଳନା କରୁନାହାନ୍ତି କି ରାଜ୍ୟ ସରକାର? କାହିଁକି ଆରମ୍ଭ ହୋଇପାରୁନାହିଁ ବ୍ୟାରେଜ ନିର୍ମାଣ କାମ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।